ଫ୍ରେଣ୍ଡ ଦେଖନ୍ତୁ ବର୍ତ୍ତମାନ ମୁଁ ବହୁତ ସାରା ଟଙ୍କା ମଧ୍ୟ ଏ ଆପ୍ଲିକେସନ ରୋଜଗାର କରିପାରିଛି। କେବଳ ଆପଣ ସେ ଭିଡ଼ିଓ ଦେଖି ଫ୍ରେଣ୍ଡସ ଇନକମ୍ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ ବର୍ତ୍ତମାନ ମୁଁ ୱିଡ୍ର କରିଦେଇଛି 1080 ଟଙ୍କା, ତା ସହିତ ଫ୍ରେଣ୍ଡସ 1245 ଟଙ୍କା। ଫ୍ରେଣ୍ଡସ ଆପଣମାନେ ମଧ୍ୟ ଚାହିଁଲେ କେବଳ ଭିଡ଼ିଓ ଦେଖି ଇନକମ୍ କରିବେ, ଫାଲତୁରେ ରିଲ୍ସ ଦେଖିବା ବନ୍ଦ କରନ୍ତୁ। ହାଇ ଫ୍ରେଣ୍ଡସ, ୱେଲକମ୍ ବ୍ୟାକ୍ ଟୁ ୟର ୟୁଟ୍ୟୁବ ଚ୍ୟାନେଲ। ଫ୍ରେଣ୍ଡସ ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓ ଏକ। ଫ୍ରେଣ୍ଡସ ସବୁଦିନ ପରେ ଆଜି ଗୋଟେ ମୁଁ ଆପ୍ଲିକେସନ ନେଇ ଆସିଛି। ଫ୍ରେଣ୍ଡସ ସେ ଆପ୍ଲିକେସନରେ ସବୁଗୁଡ଼ାଠାରୁ ଡିଫରେଣ୍ଟ ଫ୍ରେଣ୍ଡସ ରହିବ, କାହିଁକି ନା ଆପଣମାନଙ୍କୁ ଏଇ ଆପ୍ଲିକେସନ ମାଧ୍ୟମରେ ଆପଣମାନେ ଆଚ୍ଛା ଖାସା ଇନକମ୍ କରିପାରିବେ। ଯେମିତିକି ଏଇ ଆପ୍ଲିକେସନ ମାଧ୍ୟମରେ ଆପଣମାନେ ସାଇନ୍ ଅପ୍ କରିକି ତ ପଇସା ଜିତିବେ, ତା ସହିତ ଆପଣମାନେ ଏଇ ଆପ୍ଲିକେସନ ମାଧ୍ୟମରେ ଭିଡ଼ିଓ ଦେଖିକି ଫ୍ରେଣ୍ଡସ ପଇସା ରୋଜଗାର କରିବେ। ତା ସହିତ ଆଉ ମଧ୍ୟ ଏଇ ଟାଇପ୍ର ବହୁତ ସାରା ମଧ୍ୟ ଜିନିଷ ଅଛି, ଯେଉଁ ଜିନିଷକୁ ଆପଣମାନେ ୟୁଜ୍ କରିକି ମଧ୍ୟ ପଇସା ଫ୍ରେଣ୍ଡସ ରୋଜଗାର କରିପାରିବେ। ଫ୍ରେଣ୍ଡସ କିନ୍ତୁ ଆଜିର ମୋଷ୍ଟ ପପୁଲାର ଭିଡ଼ିଓ, ଆପଣମାନେ ଭିଡ଼ିଓ ଦେଖିକି କେମିତି ଇନକମ୍ କରିବେ। ବହୁତ ସାରା ଲୋକ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରୁଛନ୍ତି କେମିତି ଭିଡ଼ିଓ ଦେଖିକି ଇନକମ୍ କରିବେ। ଭିଡ଼ିଓ ଦେଖିକି ଇନକମ୍ କରିବା ପାଇଁ ବହୁତ ସାରା ଆପ୍ଲିକେସନ ଅଛି, କିନ୍ତୁ ଏ ଆପ୍ଲିକେସନ ଟିକେ ଡିଫରେନ୍ସ। ଏ ଆପ୍ଲିକେସନ ମାଧ୍ୟମରେ ଆପଣମାନେ ୱିଡ୍ର ଇନଷ୍ଟାଣ୍ଟ ପାଇପାରିବେ, ତା ସହିତ ଆପଣମାନେ ଏ ଆପ୍ଲିକେସନ ମାଧ୍ୟମରେ ବହୁତ ସାରା ମଧ୍ୟ କଏନ୍ ଜିତିବେ ଆଉ ସେ କଏନ୍କୁ UPI ଦ୍ୱାରା ଟ୍ରାନ୍ସଫର କରିପାରିବେ। ଯଦି ଆପଣମାନେ ଚାହିଁବେ ଆମାଜନ ଗିଫ୍ଟ କାର୍ଡ଼ରେ ମଧ୍ୟ କରିପାରିବେ, ତା ସହିତ UPI ବ୍ୟାଙ୍କ ଟ୍ରାନ୍ସଫର ବହୁତ ସାରା ସୁବିଧା ଫ୍ରେଣ୍ଡସ ଅଛି। ଆପଣମାନେ ଚାହିଁଲେ ଏହି ଆପ୍ଲିକେସନ ଡାଉନଲୋଡ଼ କରିବା ପାଇଁ ସିମ୍ପଲି ମୋ ଡେସ୍କ୍ରିପ୍ସନରେ ଲିଙ୍କ ଅଛି। ଡେସ୍କ୍ରିପ୍ସନର ଲିଙ୍କରେ ଡାଉନଲୋଡ଼ କରିକି ଫାର୍ଷ୍ଟ ସାଇନ୍ ଅପ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରନ୍ତୁ। ସାଇନ୍ ଅପ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ତାର ହୋମ୍ ପେଜ୍କୁ ନେଇ ଆସିବ, ଯେଉଁ ହୋମ୍ ପେଜ୍ରେ କି ଆପଣମାନେ ସେ ଆପ୍ଲିକେସନର ହୋମ୍ ପେଜ୍ ଫ୍ରେଣ୍ଡସ୍ ପାଇପାରିବେ। ଫ୍ରେଣ୍ଡସ ଏଇଠି ଆପଣମାନଙ୍କୁ ଏଇ ଟାଇପ୍ର ସେ ଯେଉଁ ଆପ୍ଲିକେସନର ହୋମ୍ ପେଜ୍ ମିଳିଯିବ ଫ୍ରେଣ୍ଡସ, ଆପଣମାନେ ଏଇଠି ବହୁତ ସାରା ମଧ୍ୟ ଆପଣଙ୍କୁ ଅପସନ୍ ମିଳିବ, ଯେଉଁ ଅପସନ୍କୁ ଆପଣମାନେ ୟୁଜ୍ କରିକି 150,000 ଟଙ୍କା ଫ୍ରେଣ୍ଡସ୍ କମେଇ ପାରିବେ। ତା ସହିତ ଫ୍ରେଣ୍ଡସ ଏଠି ସ୍ପେଶାଲ ଅଫର ଅଛି, ସ୍ପେଶାଲ ଅଫର ଆପଣମାନେ ଷ୍ଟାର୍ଟ ନା ଉପରେ କ୍ଲିକ୍ କରିକି ମଧ୍ୟ କରିପାରିବେ। ଏଇଠି ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ଼ କରିବେ ଆଉ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆପଣମାନେ କିଛି ସମୟ ୟୁଜ୍ କଲେ ତାର ପଏଣ୍ଟ ଅନେଶତ କଏନ୍, ଏଇ ଟାଇପ୍ର ଫ୍ରେଣ୍ଡସ ଆପଣମାନେ ବହୁତ ସାରା ମଧ୍ୟ ଆପ୍ଲିକେସନ ମିଳିଯିବ। ଆପଣମାନେ ସେ ଆପ୍ଲିକେସନ ସବୁ ଡାଉନଲୋଡ଼ କରିକି ବହୁତ ସାରା ଫ୍ରେଣ୍ଡସ କଏନ୍ ଜିତିପାରିବେ ଆଉ ସେ କଏନ୍କୁ ମଧ୍ୟ ଫ୍ରେଣ୍ଡସ ୱିଡ୍ର କରିପାରିବେ। ଏଇ ଆପ୍ଲିକେସନରେ ୱିଡ୍ର କରିବା ବହୁତ ଆସାନ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଫ୍ରେଣ୍ଡସ ନେଇ ଆସିଛି। ଭିଡ଼ିଓକୁ ବିନା ସ୍କ୍ରିପ୍ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ ତଳକୁ ଆପଣମାନଙ୍କୁ ନେଇ ଆସି ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କୁ ସ୍ପେଶାଲ ଅଫର୍ରେ ଦେଖେଇଦେଲି, ଡେଲି ରିୱାର୍ଡ ମଧ୍ୟ ଅଛି। ଫ୍ରେଣ୍ଡସ ଆପଣମାନେ ଭାବୁଥିବେ ଏ ଆପ୍ଲିକେସନରେ କେମିତି ଆପଣମାନେ ଭିଡ଼ିଓ ଦେଖିକି ଫ୍ରେଣ୍ଡସ ପଇସା କମେଇବେ, କାହିଁକିନା ଆପଣମାନେ ପର୍ ଡେ ଆପଣମାନେ ଇନଷ୍ଟାଗ୍ରାମ ୟୁଟ୍ୟୁବ ଆପଣମାନେ ଏଇ ଟାଇପ୍ର ବହୁତ ସାରା ଆପ୍ଲିକେସନରେ ମଧ୍ୟ ଭିଡ଼ିଓ ସର୍ଟସ୍ ଦେଖୁଛନ୍ତି, ଆପଣମାନଙ୍କୁ ସର୍ଟସ୍ ଦେଖି ଟଙ୍କାଟିଏ ମଧ୍ୟ ଇନକମ୍ ହେଉନଥିବ, କିନ୍ତୁ ଏ ଆପ୍ଲିକେସନରେ ଆପଣମାନେ ଆର୍ଟସ୍ ଦେଖିବେ 15-30 ସେକେଣ୍ଡ ଆର୍ଟସ୍ ଦେଖିକି ଆପଣମାନେ ବହୁତ ସାରା ଟଙ୍କା ଫ୍ରେଣ୍ଡସ ରୋଜଗାର କରିପାରିବେ। ଭିଡ଼ିଓ ଲେଖା ହେଇଛି ୱାଚ୍ ଭିଡ଼ିଓସ୍, ମିଲି ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଦେନ୍ ଫ୍ରେଣ୍ଡସ ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ନା ଉପରେ କ୍ଲିକ୍ କଲେ ଫ୍ରେଣ୍ଡସ ଆପଣମାନଙ୍କର ୱାଚ୍ ଭିଡ଼ିଓ ଆପଣଙ୍କ ଯେଉଁ 15-30 ସେକେଣ୍ଡ ଭିଡ଼ିଓଟି ଷ୍ଟାର୍ଟ ହେଇଯିବ, ଆପଣମାନେ ସେଇ ଲଗାତାର ଭିଡ଼ିଓକୁ ଦେଖିବେ ଆଉ ଆପଣମାନେ ସେଇ 15-30 ସେକେଣ୍ଡ ଆଡ୍ ଦେଖିକି ଆପଣମାନେ କଏନ୍ସ ଜିତିବେ ଆଉ ସେ କଏନ୍ସକୁ ଆପଣମାନେ ୱିଡ୍ର କରିପାରିବେ। ଫ୍ରେଣ୍ଡସ ଦେଖନ୍ତୁ ବର୍ତ୍ତମାନ ମୋର ଆଡ୍ଟି ଷ୍ଟାର୍ଟ ହେଇଯାଇଛି ଆଉ ଆଡ୍ଟି ବର୍ତ୍ତମାନ ମୁଁ ବ୍ଲୋର୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିପାରେ, ସେଥିପାଇଁ ମୁଁ ଆଡ୍ଟି ବ୍ଲୋର୍ କରିଦେଇଛି। ଫ୍ରେଣ୍ଡସ ଦେଖନ୍ତୁ ବର୍ତ୍ତମାନ ମୋର ଆଡ୍ଟି ଚାଲିଛି ଆଉ ଯେତେବେଳେ ଆଡ୍ଟି ସରିଯିବ ଫ୍ରେଣ୍ଡସ ମୁଁ ପାଇଛି ମୋର କିଛିଟା କଏନ୍ସ ଆଉ ସେ କଏନ୍ସକୁ ମଧ୍ୟ ମୁଁ ୱିଡ୍ର କରିପାରିବି। ଆଡ୍ଟି କମ୍ପ୍ଲିଟ୍ ହେଇଯାଇଛି, ଆଡ୍ଟି କମ୍ପ୍ଲିଟ୍ ହେଇସାରିଲା ପରେ ଫ୍ରେଣ୍ଡସ ବର୍ତ୍ତମାନ ଆସିଗଲା ଗୋଟେ କଂଗ୍ରାଚୁଲେସନ ମେସେଜଟି, ତା ସହିତ ମୁଁ ଜିତିଯାଇଛି 7 କଏନ୍ସ। ଫ୍ରେଣ୍ଡସ ଏଇ ଟାଇପ୍ର ଆପଣମାନେ ମଧ୍ୟ ଜିତିପାରିବେ। ତା ସହିତ ଫ୍ରେଣ୍ଡସ ଆପଣ ପୁଣି ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଆଉଥରେ ଷ୍ଟାର୍ଟ କରିପାରିବେ। ତା ସହିତ ଆପଣମାନେ ଟେକ୍ସଟ ଟାଇପ୍ ଉପରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଇନକମ୍ କରିବେ। ତା ସହିତ ଆପଣମାନେ ମ୍ୟାଥ୍ ସଲ୍ଭ, ତା ସହିତ କ୍ୟାପ୍ଚର ଫିଲ୍ଅପ୍ କରିକି ଆପଣମାନେ ବହୁତ ସାରା ମଧ୍ୟ ଇନକମ୍ କରିପାରିବେ। ଫ୍ରେଣ୍ଡସ ସେଥିରେ ମଧ୍ୟ ରେଫର୍ ପ୍ରୋଗ୍ରାମ୍ ଅଛି, ଆପଣମାନେ ସେ ରେଫର୍ ଉପରେ କ୍ଲିକ୍ କରି ଆପଣ ସାଙ୍ଗସାଥି ମଧ୍ୟ ରେଫର୍ କରାଇଲେ ଆହୁରି ମଧ୍ୟ ଫ୍ରେଣ୍ଡସ ଏକ୍ସଟ୍ରା ଇନକମ୍ କରିପାରିବେ। ତା ସହିତ ଫ୍ରେଣ୍ଡସ ଆପଣମାନେ ଯେଉଁ ଜିତିଥିବା ପଇସାକୁ ପଇସା ଜିତିବା ଶିଖିଗଲେ, ଆପଣମାନେ ସେ ଜିତିଥିବା ପଇସାକୁ କେମିତି ଆପଣଙ୍କ ବ୍ୟାଙ୍କ ଟ୍ରାନ୍ସଫର୍କୁ UPI କରିବେ। UPI କରିବା ପାଇଁ ସିମ୍ପଲି ଫ୍ରେଣ୍ଡସ ତଳେ ଯେଉଁ ଲେଖା ହେଇଛି ୱାଲେଟ୍ ବାଲା ଅପସନ୍, ସିମ୍ପଲି ୱାଲେଟ୍ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡସ ଏଇଠି ଆପଣଙ୍କର ବହୁତ ସାରା ଆପଣଙ୍କର ୱିଡ୍ର ଅପସନ୍ ମିଳିଯିବ, ଯେମିତିକି ଆପଣଙ୍କର UPI, ଦେନ୍ ଆପଣଙ୍କର ଗୁଗୁଲ୍ ପ୍ଲେ, ମାନେ ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋର୍ରେ ରିଡିମ୍ ନେଇପାରିବେ, ତା ସହିତ ଆମାଜନ୍ ପେ, ତା ସହିତ ଆପଣଙ୍କର ଫ୍ଲିପକାର୍ଟର ଗିଫ୍ଟ ଭାଉଚର୍, ଏଇ ଟାଇପ୍ରେ ଆପଣମାନେ କରିପାରିବେ। ସିମ୍ପଲି ମୁଁ UPI ଟ୍ରାନ୍ସଫର୍ କରୁଛି, UPI ଟ୍ରାନ୍ସଫର୍ କରିକି ସିମ୍ପଲି ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବର୍ତ୍ତମାନ ସର୍ବନିମ୍ନ ଆପ୍ଲିକେସନ ମାଧ୍ୟମରେ ୱିଡ୍ର ହେଉଛି 10 ଟଙ୍କା, ଯେଉଁଟାକି ଆପଣମାନଙ୍କୁ ମାତ୍ର 1150 କଏନ୍ରେ ଆପଣମାନେ ୱିଡ୍ର କରିପାରିବେ। ଫ୍ରେଣ୍ଡସ ଏଇ ଟାଇପ୍ରେ ଆପଣମାନେ ଏଇ ଆପ୍ଲିକେସନର ଭିଡ଼ିଓ ଦେଖି ମଧ୍ୟ ଇନକମ୍ କରିପାରିବେ। ଆଇ ହୋପ୍ ଫ୍ରେଣ୍ଡସ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନେ ଚ୍ୟାନେଲ୍ ପାଇଁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ଅନ୍ କରିବେ।